साथी सुनुछंती 101.3 आकाशवाणी एफएम रेनबो कैटक दिल से दिल तक रे निशेची आपनक सहित सुंदर सकाळ रे आज हम अनुरोध रक्षा करी हम सहित टेलीफोन माध्यम रे जोडी हे छंती जणे सचोट मेलापी नियार मणेश प्रच्छद पटर नायक प्रयोजक धीरेन्द्र साहू आसंतु तांको हम कार्यक्रम को स्वागत करबा तांको मुहरु सुनिबा तांको कथा। हेलो हेलो हां भाई नमस्कार गुड मॉर्निंग। गुड मॉर्निंग। केमते अछंती? हां भला छी। अच्छा आपण भलो अछंती जाने के आमे खुशी हेलो मु टिके पूर्वर कहिले आपण को प्रच्छद पटर नायक माने जो गीत सब लोकन को सामना को आसी थाए जो गीत को लोक माने इत्ते भल पाइबा दे थांती मन मन गुणगुणी हो थांती से गीत प्रस्तुत करिवारे आपणकर बलिष्ठ उद्यम रही छी एवं आपणकर सहयोग पूर्ण मात्रा रे रही छी कौन कहिबे ए संपर्क करे। हां प्रथमे मु श्रोता बंधु मान को मोर नमस्कार आगे जाउ से सकाळ गोटे न्यारा प्रोग्राम रे मते भागी कर पछे आगे तंको एवं हम को मते आगे कोई भी ये गीत तो बहुत गीत होउची बहुत गीत करू सके आमे दीर्घ 20 वर्ष धरि ए लाइन रे अछु गीत तो करू छी गीत एंटी कॉल चल छी आ सेते बेले कैसेट थिला कैसेट पर सिक्का आसला से कैसेट नी जतले आपण जानथुए जतले कैसेट जतले आसला टेप रेकॉर्ड रे कैसेट बसि कैसेट बसिला सेता मरु आमे गीत लाइन रे अछु গীত কে মানে এবে তো বহু ইউটিউব আসিগাল পরে বহু গীত হচ্ছে গীত রোটা ওড়িয়া গীত ওড়িয়া আমি সবুলে ওড়িয়াটা প্রাধান্য দিয়েছিলাম আম গীত দেখবে কোণী ইংলিশ ওয়ার্ড কি হিন্দি ওয়ার্ড আজকাল যে চালি সে সব হিন্দি ওয়ার্ড পাইব পাইবে সবুলে ওড়িয়া প্রাধান্য দিয়ে গীত করার চেষ্টা করি। কেতে সুন্দর কথা আপন কহিলে প্রকৃতরে ওড়িয়া ভাষাকু আপন প্রাধান্যতা দেইছন্তি ওড়িয়া ভাষাকু আপন নিজ প্রযোজনারে সামিল করিছন্তি কোনসি প্রকার হিন্দি কিংবা ইংলিশ ওয়ার্ড এপর্যন্ত আপন আপনক প্রযোজনারে যেতে গীত হইছি সেথিরে আপন ইউজ করি নাহান্তি ই গটে সাধারণ কথা নয় ছোট কথা নয় ই বহুত বড় কথা যেতেবে আপনকর এ প্রয়াস আগকু জারি রখু বলি আমি শুভেচ্ছা জনাইব শুভকামনা জনাইব তেবে 20 বর্ষর এই যে জার্নি কেবে সেমতি আপন টিকে লুজ হয়ে যাই না মানে হারি যাই না ভাবিছন্তি হ্যাঁ এ গীত বহু ডল হেলা মার্কেট আকু গ্রহণ কলানি লোক মানে আকু পছন্দ কলেনি ইয়া পরে কোন হব অবস্থা এমতি কেবে লাভ ক্ষেত্র হিসাব আপনক নজর কো আসিছে কি? হ্যাঁ এমতি তো বহু ভালো গীত থাকে আজ্ঞা কিন্তু লোক নজর কো আমি আমি ভাবু যে সেতবেলে যেতবে ক্যাসেট হচ্ছিল আটটা গীত ক্যাসেট গোটে ক্যাসেট মানে মেন টাইটেল দেখব আমি অলগা গোটে কিন্তু সে তা ভিতরে ছ নম্বর সাত নম্বর গীত কু লোক আসে কিন্তু কহিহবনি লোকঙ্কর পছন্দ আমি ভাবু যে নাই এই গীতটা আমি প্রমোশন কলে লোক ঠিক লাগবে কিন্তু সে গীত ভিতরে অন্য গীত বি বহুত গীত থাকে প্রমোশন ন হয়ে কিন্তু পরে মানে সুপর ডুপর হয়ে যায় গোটা উদাহরণ দেবি গোটে গীত ছিল আমার গোটে 2006-07 ରେ କରିଥିଲୁ ତୋ ନାଁରେ କେହି କହିଲେ ମୋତେ କାହିଁକି ବାସି ଭଲ ପାଉଛୁ ସେ କୁମାର ବାପି ଆଉ ସରଣ ଗାଇଥିଲେ ଗୀତଟା ମାନେ 2 ବର୍ଷ ଖଣ୍ଡେ ପରେ ଗୀତଟା ମାନେ ଏ ଗୀତଟା ଲୋକଙ୍କୁ ଆମେ ପ୍ରମୋସନ କରିଥିଲୁ ଅଲଗା ଗୀତ କିନ୍ତୁ ଏ ଗୀତଟା ଆସ୍ତେ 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 ଲୋକଙ୍କର ଡିମାଣ୍ଡ ବଢ଼ିଲା ଆଜି ବି ସେ ଗୀତ ଶୁଣିଲେ ଆପଣଙ୍କୁ। আচ্ছা মু টিকে এটি ইন্টারফেয়ার করিবে সে গীতটা এমতি থিলা না তো নারে কে কহিলে মতে জেতে কে বাধে এমতি থিলা বোধে স্বর। হ্যাঁ
ନିହାତି ଭାବରେ ଲୋକମାନଙ୍କ ହୃଦୟରେ ମଧ୍ୟ ଏ ଗୀତ ଧୀରେ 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 ବହୁତ ଭାବରେ ଲୋକମାନଙ୍କୁ ପ୍ରଭାବିତ କଲା ଏବଂ ଏ ଗୀତ ସୁପର ଡୁପର ହିଟ୍ ହୋଇଥିଲା। ତେବେ ବର୍ତ୍ତମାନ ଗୋଟେ କଥା ଦେଖାଯାଉଛି ଯେ ୟୁଟ୍ୟୁବରେ ଯାହାର ସବସ୍କ୍ରାଇବର ଅଧିକ ଯୋଉ କମ୍ପାନୀର ସେଇ କମ୍ପାନୀମାନେ ଅଧିକ ଲାଭବାନ ହେଉଛନ୍ତି। ତେବେ ଆପଣଙ୍କର ଏମିତି କିଛି ଗୀତ ଅଛି କି ଯୋଉ ଗୀତ ବହୁତ ଭିୟର୍ସ ହେଇଛନ୍ତି, ବହୁତ ଲୋକ ତାକୁ ଗ୍ରହଣ କରିଛନ୍ତି? ଏବେ ୟୁଟ୍ୟୁବରେ ଆମର ତ 12 ମିଲିୟନ ସବସ୍କ୍ରାଇବର, 1.2 ମିଲିୟନ, 12 ଲକ୍ଷ ସବସ୍କ୍ରାଇବର ଅଛନ୍ତି। ଆଜ୍ଞା, କିନ୍ତୁ ଏବେ ଲାଟେଷ୍ଟ ୟୁଟ୍ୟୁବ ଆସିବା ପରେ ଯେଉଁ ଗୀତ ସବୁ ହେଇଛି ତା ଭିତରେ ଗୋଟେ ଗୀତ ଅଛି ଦୀପ୍ତି ରେଖା ଆଉ ହ୍ୟୁମାନ ଟାଗରଙ୍କ ଗୀତ ତୁ ମୋର ଲାଗିଲି ତୁ ମୋର, ସେ ଗୀତଟା ବହୁତ 35 ମିଲିୟନ ହେଇଛି। ଆଉ ଗୋଟେ ପାଗଳ ଭଅଁର ତୁ ଫଗୁରାଣୀ, ସେ ଗୀତଟା ବି 35 ମିଲିୟନ କରିଛି। ବହୁତ ଖୁସିର କଥା, ବହୁତ ଆନନ୍ଦର କଥା। ଯେତେବେଳେ ଆପଣଙ୍କୁ ଏତେ ଭ୍ୟୁଅର୍ସ ବା ଏତେ ଲୋକ ଆପଣଙ୍କ ଗୀତକୁ ପସନ୍ଦ କରନ୍ତି, ଦେଖନ୍ତି, ସେଇ ସମୟରେ ଆପଣଙ୍କୁ କେତେ ଖୁସି ଲାଗେ ଏବଂ ଆପଣ କଣ ଅନୁଭବ କରନ୍ତି? ଖୁସି ତ ନିଶ୍ଚିନ୍ତ ଲାଗିବ, ଗୀତଟା ଯେତେବେଳେ ଗୋଟେ ଗୋଟେ ପ୍ରଡକ୍ଟର ଯେତେବେଳେ ଆମେ ତିଆରି କରୁ, ଭଲ ସବୁ ଦୃଷ୍ଟିରୁ ଭଲ କରିବା ପାଇଁ ଚେଷ୍ଟା କରିଥାଉ। ଡିରେକ୍ଟର ଠାରୁ ଆରମ୍ଭ କରି ଲିରିକ୍ସ ଠାରୁ ଆରମ୍ଭ କରି ତାପରେ ସ୍ୱର, ତାପରେ ବାଦ୍ୟଯନ୍ତ୍ର ଯାହା ସବୁ ଟପ୍ କରିକି ସେମିତି ଭଲ କରିବାକୁ ଚେଷ୍ଟା କରିଥାଉ। କିନ୍ତୁ ବେଳେ ବେଳେ ଗୀତ କଣ ହେଉଛି, ଗୀତ ଭଲ ହେଇଥିଲେ ବି କିଛି ଲୋକଙ୍କ ସାମ୍ନାକୁ ଆସିପାରେ ନା, ତାପରେ ଆସ୍ତେ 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 ସେ ଗୀତଟା ଯେତେବେଳେ ଲୋକଙ୍କୁ ଭଲ ଲାଗେ। ଏଇ ପାଗଳ ମହଳକୁ ସବୁ ଜାଣି କହୁଛୁ ଆମେ 2019 ଅକ୍ଟୋବର ନଭେମ୍ବରରେ ରିଲିଜ କରିଥିଲୁ ଦୀପାବଳିରେ, କିନ୍ତୁ ସେତେବେଳେ ରିଲିଜ ଟାଇମ୍ ଯେ ଜମା ଜାନୁଆରୀ ଫେବୃଆରୀ 2021 2020 ପର୍ଯ୍ୟନ୍ତ ମାତ୍ର 7-8 ଲକ୍ଷ ଭିଡ଼ ହେଇଥିଲା। କରୋନା ଲକଡାଉନ ହେଲା, ଲକଡାଉନରେ ଲୋକ ହୁଏତ ଲୋକ ଘରେ ବସିଲେ ସେଟା ଜାଣି ହେଲାନି, ତାପରେ ଏତେ ଜୋର ଲୋକ ଡେଲି 1 ମିଲିୟନ ଲୋକ ତା ଦେଖିଲେ, ବର୍ତ୍ତମାନ ଗୋଟେ ବର୍ଷରେ 36 ମିଲିୟନ 37 ସର୍ଚ୍ଚ କରିଥାନ୍ତି। ଖୁସି ଲାଗେ ଯେତେବେଳେ ଲୋକ ଗୋଟେ ପ୍ରଡକ୍ଟଟା ଲୋକମାନେ ପସନ୍ଦ କରନ୍ତି, ବହୁତ ଖୁସି ଲାଗେ। ନିଶ୍ଚିତ ଭାବରେ ନିଜ ପ୍ରଡକ୍ସନରେ ଆପଣ ବହୁତ ଗୀତ, ଶହ ଶହ ନୁହେଁ ହଜାର ହଜାର ଗୀତ ଆପଣ ଲୋକଲୋଚନକୁ ଆଣିଛନ୍ତି, ସେ ଦିଗରେ ଆପଣଙ୍କର ଯଥେଷ୍ଟ ଭୂମିକା ରହିଛି। ତେବେ ଯେତେବେଳେ ବହୁତ କ୍ୟାସେଟ୍ ପ୍ରସ୍ତୁତକର୍ତ୍ତା ବା ଗୀତ କରୁଥିବା କମ୍ପାନୀ ବୁଡ଼ିଗଲା, ଗୋଟେ ଏମିତି ସମୟ ଆସିଲା, କ୍ୟାସେଟ୍ର ଯୁଗ ଥିଲା, ତାପରେ ସିଡି ଆସିଲା, ତାପରେ ମେମୋରି ଚିପ୍ସ ମଧ୍ୟ ଆସିଲା, ତାପରେ ୟୁଟ୍ୟୁବ ଆସିଲା, ସେହି ସମୟରେ କିଛି କିଛି କମ୍ପାନୀ ବନ୍ଦ କରିଦେଲେ, ନିଜର କମ୍ପାନୀ ବହୁତ କ୍ଷତି ସହିଲେ, ଠିକ୍ ସେହି ସମୟରେ ଆପଣଙ୍କ ଉପରେ ସେମିତି କିଛି ପ୍ରଭାବ ପଡ଼ିନି, ଆପଣ ନିଜକୁ ଟିକେ ବ୍ରେକ୍ କରିଦେଇଛନ୍ତି ବା କିଛି ଗୀତ ପ୍ରଡକ୍ସନରେ ଟିକେ ଆପଣ ରହିଯାଇଛନ୍ତି, ଥମି ଯାଇଛନ୍ତି, ସେମିତି କିଛି ସମୟ ଆସିନି? ହଁ, 2010 ପର୍ଯ୍ୟନ୍ତ ସବୁ ଠିକଠାକ ଥିଲା। ଆଚ୍ଛା, 2010 ମସିହା ପରେ ସିଡିରେ ପାଇରେଟେଡ୍ ସିଡି ସବୁ ଚାଲିଲା, ପ୍ରଡ୍ୟୁସର ଗୋଟିଏ ସିଡି ବିକିଲା ବେଳକୁ ସେଟା ସବୁ ମାର୍କେଟରେ ଯାଇକି ପାଇରେଟେଡ୍ ବିକ୍ରି ହେଲା, ପ୍ରଡ୍ୟୁସର 5 ପଇସା ପାଇଲାନି। ତେଣୁ ପ୍ରଡ୍ୟୁସର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଯେତେବେଳେ ଗୀତ ତିଆରି କରୁଛୁ, ତେଣୁ ଯେତେବେଳେ କିଛି ରିଟର୍ନ ନ ପାଇଲା, ତେଣୁ ଆସ୍ତେ ଆସ୍ତେ ସମସ୍ତେ ବନ୍ଦ କରିବା ଲାଗି, ଆଉ କିଛି ଅପସନ୍ ନଥିଲା ଯେ ଲୋକ ତ ଗୀତ କରିକି ଆମେ କଣ କରିବୁ, ଗୀତ କଲେ ଲୋକ ନେଇଗଲେ ପାଇରେଟେଡ୍ କରିକି ଲୋକ ସେଥିପ୍ରତି କିଛି ହେଇପାରିଲାନି। ଆଉ ଟେକ୍ନୋଲୋଜି ବି ଚେଞ୍ଜ ହେଇଗଲା, ଲୋକ ଦେଖିଲେ 100ଟା ଗୀତ 10 ଟଙ୍କାରେ ପଡୁଛନ୍ତି, କାହିଁକି ଗୋଟେ ସିଡି 5ଟା 8ଟା ଗୀତ କି 10ଟା ଗୀତ 28 ଟଙ୍କା ଦେଇ କିଣିବେ, ତେଣୁ ଲୋକ ପାଇରେଟେଡ୍ ପସନ୍ଦ କଲେ କିଣିଲେ। ସେଇ ସମୟରେ ବହୁତ କ୍ଷତି ହେଲା, ବହୁତ ସେଥିପାଇଁ ସେ ସମୟକୁ ଯୋଉମାନେ ଫେସ୍ କରିଛନ୍ତି, ମାନେ ମଣିଷ ଜୀବନର ଉତ୍ଥାନ ପତନ ଥାଏ, ସେ ପତନ ସମୟଟା ସେ ସମୟଟାକୁ ଯୋଉମାନେ ଫେସ୍ କରିକି ବଞ୍ଚି ରହିଛନ୍ତି, ଆମ ଭଳି କିଛି ଅଛନ୍ତି ଯୋଉମାନେ ବଞ୍ଚି ରହିଛନ୍ତି, ସେମାନେ ଆଜି ବି ତିଷ୍ଠିଛନ୍ତି। ତେଣୁ ଆମେ ସେ ସମୟରେ କିଛି ସେଇ ଲାଇନ୍ରୁ ପୁରା ବିଚିତ ନ ହେଇ ସେଇ ଲାଇନ୍ରୁ ଷ୍ଟୁଡିଓରେ ଡବିଂ ଫିଲ୍ମ, ଡବିଂ ସିରିଏଲ୍, ଯୋଉ ବିଭିନ୍ନ ସିରିଏଲ୍ ସବୁ ବିଭିନ୍ନ ଲାଙ୍ଗୁଏଜ୍ରୁ ଯୋଉ ସିରିଏଲ୍ ସବୁ ଆସିଛି,
টিভি চ্যানেল মানে সিরিয়াল সব বনাইলি সেইখানে শিক্ষা বেশি হয়ে যাই পুঁ যেত ইউট্যুব জমানা আসলা ইউট্যুব 2017 16 17 যেতে আসলা পুঁ ইউট্যুব ইউট্যুব আস্তে আস্তে নয় গীত করলে আরম্ভ কলি আর তাপরে ইউট্যুব যেত গীত আসলা লোক মানে পুঁ গীত পছন্দ কলে আর ইউট্যুব হি সোর্স বর্তমানে এত বড় প্রডুসর মানকর ইনকম সোর্স ବହୁତ ବଢିଆ କଥା କହିଲେ। ପ୍ରକୃତରେ ସେହି ସମୟରେ ଆପଣ ଟିକେ ପଛେଇ ଯାଇଥିଲେ ବି ଆପଣ ପୁରାପୁରି ଓହରି ଯାଇନଥିଲେ। ଯୋଉ ପ୍ରକ୍ରିୟା ଯୋଉ ଆପଣଙ୍କର ଯୋଉ ପ୍ରସ୍ତୁତି ରହିଥିଲା ସେଇ ଯୋଉ ସଂଘର୍ଷ ବୋଧେ ଆଜି ଆପଣଙ୍କୁ ପୁଣି ଥରେ ସଫଳତାର ସ୍ୱାଦ ଚାଖିବାରେ ସହାୟକ ହୋଇଛି। ତେବେ ଆପଣଙ୍କ ମୁହଁରୁ ଆମେ ଶୁଣିବାକୁ ଚାହିଁବୁ ଯେ ଆଜି ପର୍ଯ୍ୟନ୍ତ ଆପଣଙ୍କର ଯାହା ମନେ ଅଛି କେତେ ଗୀତ ଆପଣଙ୍କ ପ୍ରଡକ୍ସନରେ ଆପଣ ବଜାରକୁ ଛାଡ଼ିଛନ୍ତି। ବହୁତ ଆନନ୍ଦର କଥା, ବହୁତ ଖୁସିର କଥା। ତେବେ ଆପଣଙ୍କ ପ୍ରଡକ୍ସନରେ ବହୁତ ନନ୍ ଓଡ଼ିଆ ସିଙ୍ଗର୍ସ ମାନେ ମଧ୍ୟ କଣ୍ଠଦାନ କରିଛନ୍ତି। ଯୋଉ ଗୀତର ଚାହିଦା, ଯୋଉ ଗୀତର ଆଦୃତି ମଧ୍ୟ ବେଶ ବଢିବାରେ ଲାଗିଛି। ଏବେ ରିସେଣ୍ଟ ଆପଣଙ୍କର ଆମେ ସୋସିଆଲ ମିଡିଆରେ ଦେଖୁଥିଲୁ ଗୋଟେ ରଙ୍ଗ ଚଢେଇ ଯୋଉଟାକି ବାବୁଲ ସୁପ୍ରିୟ ଗାଇଥିଲେ ବହୁତ ଦିନ ତଳେ ବୋଧହୁଏ, ତାକୁ ଆପଣ ପୁଣି ଥରେ ନୂଆ ଭାବରେ ଷ୍ଟୁଡିଓ ଭର୍ସନ କରିକି ବୋଧେ ରିଲିଜ କରିଛନ୍ତି। ନା ନା, ଏ ଗୀତ କମ୍ପ୍ଲିଟ ନୂଆ ତିଆରି ହେଇଛି। ଆଚ୍ଛା, ଏବେ ଆଜିକାଲିକା ଯେବେ ଯେମିତି ସବୁ ଚାଲିଛି ଓଲ୍ଡ ଗୀତକୁ ମାନେ ନୂଆ ଫର୍ମାଟରେ ତିଆରି କରିବା, ଆମେ ସେ ରଙ୍ଗ ଚଢେଇ ୱାର୍ଡଟାକୁ ନେଇଛୁ, କେତେ ରଙ୍ଗ ଚଢେଇବା ସେ ୱାର୍ଡକୁ ନେଇ ନୂଆ ଗୀତ କରୁଛୁ। କିନ୍ତୁ ସେଇ ମ୍ୟୁଜିକ୍ ଡାଇରେକ୍ଟର କୃଷ୍ଣଚନ୍ଦ୍ର ମ୍ୟୁଜିକ୍ ଡାଇରେକ୍ଟର ଆଉ ପଞ୍ଚାନନ ନାୟକ କେ ଲେଖିଛନ୍ତି। ଏଇ ମାସେ ତଳେ ଏହାର କମ୍ପୋଜିସନ ହେଇଥିଲା, ପୁରା ଲାଇଭ ଟ୍ରାକ୍ କରାହେଲା। ଲାଇଭ ଟ୍ରାକ୍ କରା ହେଇକିରି ବମ୍ବେ ଯାଇଥିଲି, କରୋନା ସମୟରେ ବି ଆମେ ବମ୍ବେ ଯାଇକିରି ଗୀତ ଟାଇମ ନେଇକିରି ଗୀତ ଦୁଇଟା ଗୀତ କରିକି ଆସୁଛୁ, ଗୋଟେ ଗୀତ ରିଲିଜ ହେଇଛି ରଙ୍ଗ ଚଢେଇ, ଆଉ ଗୋଟେ ନେକ୍ସଟ ମନ୍ଥରେ ନିହାତି ଭାବରେ। ବହୁତ ଲୋକ ଏଇ ରଙ୍ଗ ଚଢେଇ ଗୀତକୁ ଦେଖି ସାରିବେଣି, ଶୁଣି ସାରିବେଣି ଏବଂ ଗୀତକୁ ମଧ୍ୟ ପସନ୍ଦ କରିଛନ୍ତି। ତେବେ ବର୍ତ୍ତମାନର ଯୋଉ ଜମାନା ଚାଲିଛି, ଆପଣ ଟିକେ ପୂର୍ବରୁ କହିଲେ ଯେ ଆପଣଙ୍କର ନିଜସ୍ୱ ଗୋଟେ ଷ୍ଟୁଡିଓ ମଧ୍ୟ ଅଛି, ସେଠି ଅନ୍ୟ ଭାଷାର ସିରିଏଲକୁ ଆପଣ ଓଡ଼ିଆ ଭାଷା ମାନେ ଓଡ଼ିଆ ଭାଷାରେ ତାକୁ ରୂପାନ୍ତରିତ କରି ତାକୁ କିଛି କିଛି କାମ କରନ୍ତି, ଫିଲ୍ମ ମଧ୍ୟ ଡବିଂ କରନ୍ତି, ଏମିତି କିଛି କିଛି କାମ ଆପଣଙ୍କର ଚାଲିଛି। ତା ସହିତ ଗୋଟେ କମେଡି ଶୋ ମଧ୍ୟ ଆପଣଙ୍କ ଚ୍ୟାନେଲରେ ଦେଖିବାକୁ ଆମେ ପାଉଛୁ। ଏସବୁ କରିବା ପାଇଁ ଧୀରେ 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 ଆପଣ କେମିତି କଣ ଇନ୍ସପାୟାର ହେଇଥିଲେ ବା ଆପଣଙ୍କର ଏଇ ଯୋଉ ଆଇଡିଆ କେବେ ଆସିଥିଲା ଏବଂ ଏଇ ଯୋଉ ଆଇଡିଆ ରୂପ କେମିତି ନେଲା? ଯେତେବେଳେ ଆଦିତ୍ରୀ ମ୍ୟୁଜିକ ର ଗୋଟେ ମାନେ ୟୁଟ୍ୟୁବରେ ଗୋଟେ ଏଷ୍ଟାବ୍ଲିଶମେଣ୍ଟ ହେଇଗଲା, ତାପରେ ଆମେ ଭାବିଲୁ ଯେ ଗୋଟେ କମେଡି ଶୋ କରିବା। ଆମର ବାମନ ସୁମନ ମହାରଣା ଯିଏ ଅଛନ୍ତି କମେଡିଆନ, ତାଙ୍କୁ ନେଇକିରି ଗୋଟେ ଶୋ କରିବାର ପ୍ଲାନିଂ କଲୁ। ପ୍ଲାନିଂ କଲୁ ଯେତେବେଳେ ଯେହେତୁ କମେଡି ଶୋ କରିବୁ ତେଣୁ ସେଥିପାଇଁ ଗୋଟେ ଅଲଗା ଚ୍ୟାନେଲ କଲୁ, ବିନ୍ଦା ଓଡ଼ିଶା ତା ନାଁ ଦେଇଛୁ। ଆଉ ବିନ୍ଦା ଓଡ଼ିଶାରେ ସେ କମେଡି ଶୋ ଗୀତ ବି ହଉଛି, କିନ୍ତୁ ତା ଦେହରେ ମ୍ୟାକ୍ସିମମ କମେଡି ତିଆରି ହେଇଥିଲି କରିବୁ, ଛୋଟ ଛୋଟ ଫନି କମେଡି, ବେଶୀ ଭଲଗାରିଟି ନାହିଁ, ଯୋଉ କମେଡିରେ ଭଲଗାରିଟି ନାହିଁ ସେଇଭଳିଆ କମେଡି ଆମେ ବିନ୍ଦା ଓଡ଼ିଶାରେ ସୁମନ କମେଡି ମାରିଲେ ଆପଣ ପାଇପାରିବେ, ବିନ୍ଦା ଓଡ଼ିଶା ମାରିଲେ କମେଡି ସୁବିଧା। ବହୁତ ଭଲ କଥା। ତା ସହିତ ଆପଣ କିଛି କିଛି କମେଡି ସୋଜ୍ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚାଇଛନ୍ତି ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ। ତେବେ ଯେତେବେଳେ ଆପଣ ଗୀତ କରିବାକୁ ସ୍ଥିର କରନ୍ତି, ତାପରେ ମ୍ୟୁଜିକ ଡିରେକ୍ଟର ଲିରିସିଷ୍ଟ ଇଏ ସବୁ ସ୍ଥିର ହୁଅନ୍ତି, ତାପରେ ସିଙ୍ଗର ସିଲେକ୍ସନ ହୁଏ, ଏମିତି କିଛି ମୁହୂର୍ତ୍ତ ଆପଣଙ୍କର ମନେ ଅଛି ଯେ ଷ୍ଟୁଡିଓରେ କାମ କରୁଥିବା ସମୟରେ କିଛି କିଛି ଲାଇନ୍ସ ଚେଞ୍ଜ ହୋଇଛି, ଆପଣଙ୍କର ମତ ମଧ୍ୟ ସେଠି ରହିଛି ଆଉ ସେଇ ଗୀତ ପରବର୍ତ୍ତୀ ସମୟରେ ବହୁତ ଲୋକାଦୃତ ହେଇଛି, ବହୁତ ପପୁଲାର ହେଇଛି, ସେମିତି କିଛି ସିଚୁଏସନ୍, ସେମିତି କିଛି ଅନୁଭୂତି ଆପଣଙ୍କର ମନେ ଅଛି? ହଁ, ବହୁତ ବହୁତ ଥାଏ, ବହୁତ ଅନୁଭୂତି, ଅନୁଭୂତି ତ ବହୁତ ମାନେ ଏମିତି ବହୁତ ଗୀତ ଲେଖା ହେଇଥାଏ, ତାପରେ ମାନେ ସେଇ ଷ୍ଟୁଡିଓରେ ହିଁ ନାଇଁ ଏଇ ଲାଇନଟା ଭଲ ଲାଗୁନି ଚେଞ୍ଜ କରିବା, ଏମିତି ଗୋଟେ ଗୀତ ଯୋଉ ଗୀତ ଥିଲା ଆମର ଯୋଉମାନେ ତାଙ୍କର ଗତ ବର୍ଷ ରିଲିଜ ହେଇଥିଲା ତୋ ପାଇଁ ଦିବା ନାମ ତୋ ପାଇଁ ପାଗ,
ଆପଣଙ୍କର ଅଛି ଗୀତ ଡବିଂ ସରିଲାଣି, ମୁଁ ଟିକେ ଲେଟ୍ ହେଇଗଲା ଯେ ସବୁ ଗୀତ ଡବିଂ ସରିଲାଣି, ମୁଁ ଯାଇ ଗଲି ପୁରୁଣା ଥିଲା ଟିକେ ପ୍ରେମ ଦାଗ, ପ୍ରେମ ଦାଗ ସେ ୱାର୍ଡଟାକୁ ଗୋଟେ ଚେଞ୍ଜ କରିବା ପାଇଁ ଟିକେ ଲାଗିଲାନି, ଭଲ ଲାଗିଲାନି। ଆମେ ଯଦି ତାକୁ ପରେ ଲିରିକ୍ସ ଯେ ରମାକାନ୍ଦା ଚେଞ୍ଜ କଲୁ, ଚେଞ୍ଜ କଲୁ ଟାଇଟିଲ ଦେଲି ତୋ ପାଇଁ ଦିବାନା, ତୋ ପାଇଁ ପାଇଁ ସେ ଗୀତଟା ବହୁତ ପପୁଲାର ହେଲା। ୟୁଟ୍ୟୁବ ଇନଷ୍ଟାଗ୍ରାମ ରିଲ୍ ସବୁଥିରେ ବର୍ତ୍ତମାନ ଏବେ ବି ଟ୍ରେଣ୍ଡିଂରେ, ଇନଷ୍ଟାଗ୍ରାମ ର ସାବିତ୍ରୀ ମ୍ୟୁଜିକରେ ଆପଣ ଦେଖିବେ ଟ୍ରେଣ୍ଡିଂରେ ଆସୁଛି। ତେଣୁ ଏମିତି ବହୁତ ସିକ୍ୱେନ୍ସ ଥାଏ ଯୋଉଟାକି ଲୋକଙ୍କୁ କୋଉ ଲାଇନଟା ଭଲ ଲାଗିବ, ଆମକୁ କୋଉଟା ଭଲ ଲାଗୁନି, ଟିକେ ଖଟା ଲାଗୁଛି, ତେଣୁ ଏମିତି ବହୁତ ଅନୁଭୂତି ଅଭିଜ୍ଞତା ଆପଣଙ୍କର ରହିଛି ଯୋଉଟାକି ପରବର୍ତ୍ତୀ ସମୟରେ ଆପଣ ଭାବନ୍ତି ନାହିଁ ଏଇଟା ଚେଞ୍ଜ ହେଇଛି ଠିକ ହେଇଛି, ଏମିତି ଯଦି ଥାନ୍ତା ବୋଧହୁଏ ଲୋକମାନେ ଗ୍ରହଣ କରିନଥାନ୍ତେ, କିଛି ଭଲଗାର ୱାର୍ଡ ମଧ୍ୟ ଆପଣ ଆପଣଙ୍କ ପ୍ରଡକ୍ସନରେ ୟୁଜ୍ କରିନାହାନ୍ତି ବୋଲି ଆପଣ କହୁଛନ୍ତି, ବହୁତ ଭଲ କଥା। ତେବେ ଆଗକୁ ତ ନିହାତି ଭାବରେ ଆପଣଙ୍କର ସୁନ୍ଦର ସୁନ୍ଦର ଯୋଜନା ଥିବ, ଏମିତି ଗୀତ ଆପଣ ପ୍ରସ୍ତୁତ କରୁଥିବେ, ଘରେ ଆପଣଙ୍କର କିଏ କିଏ ଅଛନ୍ତି, ପରିବାରରେ କିଏ ଅଛନ୍ତି? ପରିବାର କହିଲେ ମୋ ସ୍ତ୍ରୀ, ପୁଅ 9th କ୍ଲାସ ରେ ପଢୁଛି, ଝିଅ 4th କ୍ଲାସ ରେ ପଢୁଛି, ଝିଅ ଓଡ଼ିଶୀ ଡ୍ୟାନ୍ସ ବି ଶିଖୁଛି, ଆଉ ପୁଅ ତାର କରାଟେ ବ୍ଲାକ୍ ବେଲ୍ଟ ପାଇସାରିଲାଣି, ଚମ୍ପିଆନ ଅଛି। ସେମାନଙ୍କର ଏଇ ସଙ୍ଗୀତ କ୍ଷେତ୍ରରେ ବା ଆପଣ ଯୋଉ ଲାଇନରେ ଅଛନ୍ତି ସେଥିପ୍ରତି ସେମାନଙ୍କର ଆଗ୍ରହ ନାହିଁ ବୋଧହୁଏ? ସବୁବେଳେ ଗୀତ ଶୁଣନ୍ତି, ଆମ ଗୀତ କମ ଶୁଣନ୍ତି, ଅଲଗା କମ୍ପାନୀର ଗୀତ ବହୁତ ଶୁଣନ୍ତି। ମାନେ ସେମାନେ ଗୀତ ପ୍ରତି ସବୁବେଳେ ଦୁଇ ଜଣଙ୍କର ବହୁତ ଇଣ୍ଟରେଷ୍ଟ, ଆଉ ଗୀତ ବି ବହୁତ ଶୁଣନ୍ତି, ଆଉ ଏନ୍ଜୟ ବି କରନ୍ତି, ଆଉ କହନ୍ତି ବାବା ଏମିତି କରୁନ, ଏମିତି କରୁନ, ଏମିତି ଗୀତ କରୁନ, ଆରେ ବାପ ବହୁତ ବଢିଆ କଥା। ଏ କ୍ଷେତ୍ରରେ ମାନେ ଆପଣଙ୍କର ଯେ ଧର୍ମ ପତ୍ନୀ ଆପଣଙ୍କୁ କେମିତି କଣ ସହଯୋଗ କରନ୍ତି, କାରଣ ପରିବାରରେ ଗୋଟେ ସପୋର୍ଟ ନ ମିଳିଲେ, ଗୋଟେ ସହଯୋଗ ନ ମିଳିଲେ ଏତେ ବାଟ ଆଗକୁ ଯାଇ ହବନି, ତେଣୁ କେମିତି କଣ ସହଯୋଗ ଆସେ? ହଁ, ବିନା ସହଯୋଗରେ ତ କହିପାରିବାନି। ଆଜ୍ଞା, ସହଯୋଗ ତ 100% ତାଙ୍କର ସହଯୋଗ ନ ରହିଲେ ଆମେ ପରିବାର ମୁଁ ଜଗିବା ପାଇଁ ପରିବାରଟା ପ୍ରଥମ ନା, ପରିବାର ଜଗିବା ସବୁ ପ୍ରକାର ସହଯୋଗ ରହିଲେ ଆମେ ବାହାରେ କାମ କରିବା ସହଜ। ଆଜ୍ଞା ଆଜ୍ଞା, ଏକଦମ ଠିକ କଥା। ତେବେ ବହୁତ ବଢିଆ କଥା, ଆପଣ ଏମିତି ଆପଣଙ୍କ କ୍ଷେତ୍ରରେ ଆଗେ ଆଗେ ଚାଲନ୍ତୁ, ଆମେ ଆପଣଙ୍କ ପାଇଁ ଶୁଭ ମନାସିବୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ ଯେ ଆପଣଙ୍କର ଏମିତି ଆଗକୁ ଆଗକୁ ପ୍ରକ୍ରିୟା ଜାରି ରହୁ। ଆହୁରି ବହୁତ କଣ୍ଠଶିଳ୍ପୀ, ବହୁତ ଲିରିସିଷ୍ଟ, ବହୁତ ମ୍ୟୁଜିକ୍ ଡିରେକ୍ଟର ଆପଣଙ୍କ ପାଖରେ କାମ କରିବାର ସୁଯୋଗ ପାଆନ୍ତୁ, ଆପଣଙ୍କର ସେମିତି ଜାରି ରହୁଥାଉ କାମ, ଏବଂ ଆଗକୁ ଗୋଟେ ସୁନ୍ଦର, ଆହୁରି ସୁନ୍ଦର, ଆହୁରି ବେଶୀ ପପୁଲାର ଆପଣଙ୍କ ଚ୍ୟାନେଲ ହେଇପାରୁ। ତେବେ ଆଜି ଆପଣ ଆମ ପାଇଁ ଏତିକି ସମୟ ଦେଇଥିବାରୁ, ଆମ ଅନୁରୋଧ ରକ୍ଷା କରିଥିବାରୁ, ନିଶି ତରଫରୁ, ଏଫ୍ଏମ୍ ପରିବାର ତରଫରୁ, ସବୁ ଶ୍ରୋତାମାନଙ୍କ ତରଫରୁ ଆପଣଙ୍କୁ ବହୁତ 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 ଧନ୍ୟବାଦ। ହଁ ସାଥୀ, ଆମ ସହିତ ଥିଲେ ଜଣେ ପ୍ରଯୋଜକ, ଆପଣମାନେ ଶୁଣିଲେ ତ ତାଙ୍କ ମୁହଁରୁ ତାଙ୍କ କଥା, କେମିତି ଗୀତ ପ୍ରସ୍ତୁତ ହୁଏ, କେମିତି ସେଇ ମୋମେଣ୍ଟରେ ମଧ୍ୟ କିଛି ଗୀତ ଚେଞ୍ଜ ହୁଏ, କିଛି ଗୀତର ଲାଇନ୍ ମଧ୍ୟ ଚେଞ୍ଜ ହୁଏ, ସ୍ୱର ହଉ, ଲିରିକ୍ସ ହଉ, ଲିରିକ୍ ହଉ, ସବୁକିଛି ଚେଞ୍ଜ ହୁଏ। କାରଣ ଯେତେବେଳେ ଗୋଟେ ପ୍ରଡ୍ୟୁସର ଚିନ୍ତା କରେ ଗୋଟେ ଜିନିଷ ମାର୍କେଟକୁ ଛାଡ଼ିବା ପାଇଁ, ଲୋକଲୋଚନକୁ ଛାଡ଼ିବା ପାଇଁ, ସେ ଭିତରେ ବହୁତ କିଛି ପ୍ରସ୍ତୁତି ଥାଏ। ତେବେ ଯାହା ହଉ, ସେ ଆଜି ଯଥେଷ୍ଟ ସଫଳ ଥିଲେ ଆମ ସହିତ ପ୍ରଯୋଜକ ଧୀରେନ୍ଦ୍ର ସାହୁ, ତାଙ୍କୁ ପୁଣି ଥରେ ଆମ କାର୍ଯ୍ୟକ୍ରମ ତରଫରୁ ବହୁତ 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 ଧନ୍ୟବାଦ।